ସ୍ୱାଗତମ ପିଲାମାନେ। ଆମେ ଗତ କ୍ଲାସ୍ରେ ବାଳୁତ ବିରସେ କବିତାର କବିଙ୍କ ପରିଚୟ ଏବଂ କବିତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲେ। ତୁମେ ସ୍କ୍ରିନ୍ରେ ପିଲାମାନେ ଦେଖିପାରୁଛ, ଏଇଟା ଲେଖିନେବ। ବାଳୁତ ବିରସେ, କବି ଅନନ୍ତ ପଟ୍ଟନାୟକ। କବିଙ୍କ ରଚିତ ଗ୍ରନ୍ଥ ଗୁଡ଼ିକ ହେଲା ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା। ଏଗୁଡ଼ିକ ଖାତାରେ ଲେଖିବ ପିଲାମାନେ। ଦେଖ ପିଲାମାନେ, ତୁମର ସ୍କ୍ରିନ୍ରେ ପ୍ରଥମ ଦୁଇଟି ପଦ ଦିଆଯାଇଛି। ଏଇ ପଦ ଦୁଇଟି ଆଜି ପଢ଼ିବା। ପଢ଼ୁଛି, ମନ ଦେଇକି ଶୁଣ। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ। ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ, ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଗେ ନ ଉଠୁ କଳ କାକଳିରେ ମାତି। ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରି ଦେ ନ ଦେଖୁ ନ ଜାଣୁ ଗାଁ। ଏବେ ପିଲାମାନେ ଦେଖିନିଅ, ତୁମ ସ୍କ୍ରିନ୍ରେ ଏଇ ଦୁଇ ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଖାତାରେ ଲେଖିନେବ। ବା ପବନ, ନାହା ଅର୍ଥ ହେଲା ଡଙ୍ଗା, ଉଭାରି ଠିଆ କରାଇ, ବିହଗ ପକ୍ଷୀ, ଅସୁର ଆଖି ବ୍ରିଟିଶ ଫୌଜର ହିଂସ୍ର ଆଖି, କୂଳ କ ଦୀର୍ଘ କୂଳ, ଏହାର ଅର୍ଥ ହେଉଛି ନଦୀର ତଟ ବା ନଦୀ କୂଳ। ତୁମର କ ହର୍ଷଉ କୂଳ ହେଲେ ବଂଶ ହେବ ହେବ ବଂଶ। ଏତକ ପିଲାମାନେ ଖାତାରେ ଲେଖିବ। ବହି ଦେଖିବ ପିଲାମାନେ। ପ୍ରଥମ ପଦ, ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ। ରାତିରେ ରାତି କୂଳରେ କ'ଣ ଥିଲା ନା ବର୍ଷା ଏବଂ ବିଜୁଳି, ଘୋର ଅନ୍ଧାର। ନାଚୁଥିଲା ନଈ ବା ବତାସିର ବେଳେ। ନଦୀ ଅର୍ଥାତ୍ ବ୍ରାହ୍ମଣୀ ନଦୀ ନାଚୁଥିଲା। କେଉଁଥିରେ ନାଚୁଥିଲା? ପ୍ରବଳ ଭାବରେ ପାଣି ଆସୁଥିଲା ଏବଂ ନଦୀରେ ଯେତେବେଳେ ପ୍ରବଳ ଭାବରେ ପାଣି ଆସେ, ସେ କେମିତି ନାଚ କରିଥାଏ, ସେଭଳି ନାଚୁଥିଲା। ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଆଉ ଉଭାରି ଆହୁଲା କାତ। ସଞ୍ଜ ବେଳରୁ ନାଉରୀ ଟୋକା ବାଜିରାଉତ ତା ନାହାକୁ ଭିଡ଼ି ନେଇଛି, ଅର୍ଥାତ୍ ଚଲେଇ ଚଲେଇ ନେଇଛି ଏବଂ ମଙ୍ଗରେ ହାତ ରଖି, ମଙ୍ଗ ଅର୍ଥାତ୍ ଡଙ୍ଗାର ମଙ୍ଗ, ତାର ଯେଉଁ ପାର୍ଶ୍ୱ ଗୁଡ଼ାକ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ସେ ଯେଉଁ ହାତରେ ପିଲାମାନେ ଚିତ୍ର ଦେଖିପାରୁଛ, ତାର ହାତରେ ଧରିଛି କାତ ଧରିଛି, ଆହୁଲା ଧରିଛି। ଏଇ ଯେଉଁ ଲମ୍ବାଟା ହେଉଛି କାତ ଏବଂ ଛୋଟଟା ହେଉଛି ଆହୁଲା। ଆହୁଲା ଏବଂ କାତକୁ ଧରି ଡେରି ଦେଇ ଶୋଇଥିଲା। କେମିତି ଶୋଇଥିଲା? ନିଦରେ ନୁହେଁ, ଚେଇଁକି ଶୋଇଥିଲା। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ, ସେତେବେଳେ ଯେଉଁ ପ୍ରଜାମେଳି ହେଇଥିଲା, ସେଇ ପ୍ରଜାମେଳିର ଆଦେଶ କ୍ରମରେ ସେଦିନ ନଦୀଘାଟ ଡେଇଁବାର ଦାୟିତ୍ୱ ଥିଲା ବାଜିରାଉତ ଉପରେ। ଦେଶର ଆଦେଶ ଅର୍ଥାତ୍ ପ୍ରଜାମଣ୍ଡଳର ଆଦେଶ କ୍ରମେ ସେଦିନ ନାଉରୀ ଟୋକା ସଞ୍ଜ ବେଳରୁ ବିଲକୁ ତାର ଡଙ୍ଗାକୁ ବାହି ନେଇଥିଲା। ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ନାହା ଅର୍ଥାତ୍ ଡଙ୍ଗା, ତା ଡଙ୍ଗାକୁ ବିଲକୁ ବାହି ନେଇଥିଲା। କେତେବେଳେ? ସଞ୍ଜ ବେଳରୁ ଅର୍ଥାତ୍ ସନ୍ଧ୍ୟା ନ ହେବା ପୂର୍ବରୁ। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଗେ ନ ଉଠୁଁ କଳ କାକଳିରେ ମାତି। ପୂର୍ବ ଆକାଶରେ ରାତି ଫିକା ନ ପଡ଼ୁଣୁ ଅର୍ଥାତ୍ ସକାଳ ନ ପାହୁଣୁ, ଅନ୍ଧାର ଥିବା ସମୟରେ, ବିହଗେ ଅର୍ଥାତ୍ ପକ୍ଷୀମାନେ, ବିହଗ ଅର୍ଥାତ୍ ପକ୍ଷୀ, ପକ୍ଷୀମାନେ କଳକା କାକଳିରେ ମାତି ଉଠିବା ପୂର୍ବରୁ, ଅର୍ଥାତ୍ ସକାଳ ପାଇଲେ ପକ୍ଷୀମାନେ ସେମାନଙ୍କର କଳକାକଳି କରନ୍ତି ଅର୍ଥାତ୍ ରାବ କରନ୍ତି, ସେଗୁଡ଼ିକ ନ ହେବା ପୂର୍ବରୁ ଅନ୍ଧାର ତଳୁ କେତୁଟା ଅସୁର ଆଖି। ଅନ୍ଧାର ତଳୁ ଅର୍ଥାତ୍ ଅନ୍ଧାର, ଅସୁର ଆଖି, ଏଠି ଅସୁର ଆଖି କହିଲେ ବ୍ରିଟିଶ ଫୌଜର ହିଂସ୍ର ଆଖି। ବ୍ରିଟିଶ ଫୌଜ ମାନେ ଯେଉଁମାନେ କି ସୈନ୍ୟମାନେ କାମ କରୁଥିଲେ, ସେମାନଙ୍କୁ ହିଂସ୍ର ଆଖି ବୋଲି କୁହାଯାଇଛି, କାରଣ ସେମାନେ ମଣିଷ ମରାଳି ଥିଲେ। ଏବଂ ସେମାନେ ଅନ୍ଧାର ନ ହେବା, ଅନ୍ଧାର ତଳୁ ଅର୍ଥାତ୍ ସେଇ ଅନ୍ଧାର ସମୟରେ ବ୍ରିଟିଶ ଫୌଜମାନେ ଡାକିଲେ, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ସେମାନେ ଡାକି ଉଠିଲେ କ'ଣ? କିଏ ରେ ନାଉରୀ, ତୁ ଆ, ଆଣରେ ବେଗେ ତୁ, ଲଗାରେ କୂଳରେ ନାହା। ରେ ନାଉରୀ, ତୁ କିଏ? ତୁ ଶୀଘ୍ର ଆଣେ ଆଉ କୂଳରେ ଡଙ୍ଗା ଲଗା। ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ଏ ଗାଁ ନ ଦେଖିବା ପୂର୍ବରୁ ଆମେ ଯେମିତି ଏ ଅନ୍ଧାର ସମୟରେ ଏ ନଦୀ ପାର ହେଇଯାଉ, ସେମିତି ତୁ ବେଗେ ଅର୍ଥାତ୍ ଶୀଘ୍ର ତୋର ଡଙ୍ଗା ଆଣ ଏବଂ ଆମକୁ ପାରି କରିଦେ। କାରଣ ଅନ୍ଧାର ଥିବା ସମୟରେ ହିଁ ଆମେ ପାରି ହେଲେ ଆମକୁ ଗାଁର ଲୋକମାନେ ଦେଖିପାରିବେ ନାହିଁ। ତେଣୁ ତାକୁ ଶୀଘ୍ର ଆଣିବା ପାଇଁ ବ୍ରିଟିଶ ଫୌଜମାନେ ଆଦେଶ ଦେଲେ। ଏତିକି ପଢ଼ିବା ପିଲାମାନେ, ନେକ୍ସଟ କ୍ଲାସରେ ଦେଖିବା ପୁଣି। ଧନ୍ୟବାଦ। ଘରେ ରହିବ, ସୁସ୍ଥ ରହିବ।